ତୋର କହିବା କଥା ଥରେ ପାଷ୍ଟର ମାନେ ସ୍ପିକର ମାନେ ମିଟିଂ ଗଲା ବେଳକୁ ପାଷ୍ଟର ମାନେ ବ୍ୟାଗ ଫ୍ୟାଗ ସବୁ ପ୍ୟାକ୍ କରିଦିଅନ୍ତି ନାଇଁ ଏ ସେ ଟାୱଲ ଫାୱଲ ସବୁ ରଖନ୍ତି ଥରେ ସେ ପାଷ୍ଟର ଜଣେ ମିଟିଂ ପଳେଇଲା ପରେ ସେ ପାଷ୍ଟର ଫେରିଲା ପରେ ସମସ୍ତଙ୍କ ସାମ୍ନାରେ ଚାମଡ଼ା ଯାଇନଥିଲା ମୋ ମୁଣ୍ଡ ଖରାପ କଣ କି ବୁଦ୍ଧି ଏଟା ତମେ ପାଷ୍ଟର ତମେ ଯାଉଛ ତମେ ସ୍ପିକର ତମେ ସଜାଡ଼ିବ ନା ତୋର ବାଇବେଲ ଧର୍ମ ମାନେ ତମେ ଦେଖିବ ନା ସେ କେତେ ଲୋକଙ୍କ ପାଇଁ ସଜାଡ଼ିବ ସେତେ ମୋର ମ୍ୟାରେଜ ହେବା ଆଗରୁ ଡିସିଜନ ଆଜି ପର୍ଯ୍ୟନ୍ତ ମୋର ବ୍ୟାଗ ନିଜେ ସଜାଡ଼େ ମୋର ବାଇବେଲ ନିଜେ ପ୍ୟାକ୍ କରେ କେତେ କିଛି ଭୁଲିଗଲେ ମାନେ ଘରେ କାହାକୁ ଦୋଷ ଦେବା ପାଇଁ ନାହିଁ ଭୁଲିଗଲେ ମାନେ କଣ ଦୋଷ ସଙ୍ଗୀତକୁ ଗାଳି କରିବା ଚାନ୍ସ ନ ଆସୁ କେବେ ବି ନାହିଁ ଏବେ ବି ପର୍ଯ୍ୟନ୍ତ ନାହିଁ ଆମର ଦାୟିତ୍ୱ ଏଇଟା କାହାର ଉପରେ ଭରସା କାହାରି ଭରସାରେ ଛାଡ଼ିବାର ନାହିଁ ସେଇ ପ୍ରାର୍ଥନା କଲି ପ୍ରଭୁ ମୁଁ ଏକଲା ମୁଁ ଜାଣିଛି ସେବାରେ ବହୁତ ଜଣ ସହଯୋଗ କରିପାରନ୍ତି ଖାଲି ଥିବେ କି ନଥିବେ ଜଣେ କାଲି ଆଉ ଗୋଟେ ସୁଯୋଗ ମିଳିଲେ ପଳେଇବେ ଛାଡ଼ିକି କେଜାଣି ଖାଲି ମୋ ଭିତରେ ଗୋଟେ କଥା ଶୁଣିକି ଛାଡ଼ିଦେବେ କେଜାଣି ତେଣୁକରି ଲୋକଙ୍କ ଗହଳି କରିକି ଲୋକଙ୍କ ସାହାଯ୍ୟ ନେଇକି ଲୋକଙ୍କ ସପୋର୍ଟ ନେଇକି ମନ ଦୁଃଖ କରିବି ତେଣୁକରି ଗୋଟେ କାମ କରିବୁ ମୁଁ ଏକଲା ରହିକି ଯେଉଁ ସେବା କରିପାରିବି ସେହି ସେବା ମୋତେ ଦିଅ ବୋଲି ମାଗିଲି ସେହି ସେବା କରିଛି ଏଇ 30 ବର୍ଷ ଧରି ଏକଲା alone ତେଲେଙ୍ଗାନାରେ ମଣ୍ଡଳୀ ସ୍ଥାପନ କଲାବେଳେ ଛାଟାଇବା ବିଶ୍ୱାସ ମାନେ ଆସିବେ କରିବେ କେବେ ଜଗିବାର ନାହିଁ କହିଦେଇଥିଲି ସକାଳ ଆସିବ ଛାଟାଇ ଦେବ ମୋର ରୁମ୍ ଥଣ୍ଡାରେ ନଭେମ୍ବର ଡିସେମ୍ବର ରୁମ୍ ଚାରି ଚାଲି ଯିବାର କୁକୁର ମାନେ ରାତି 4ଟାରେ ଘୋଡ଼ିବାର ଆସିବାର ଖୋଲିବାର ଝାଟାଇବାର ଆଣ୍ଠୁ ମାଡ଼ିବାର ପ୍ରାର୍ଥନା କରିବାର ସଣ୍ଡେ ସ୍କୁଲ ନିଜେ ଚଲାଇବାର ୟୁଥ ମିଟିଂ ନିଜେ ଚଲାଇବାର ଲେଡିଜ ମିଟିଂ ନିଜେ ଚଲାଇବାର ଫାଷ୍ଟିଂ ନିଜେ ଚଲାଇବାର କାହାରି ଭରସା ନାହିଁ